ଆସୁଛି ବାତ୍ୟା ୟସ୍। ପ୍ରଥମେ ଫନିକୁ ଦେଖିଛନ୍ତି, ଅମ୍ଫନ୍ ଦେଖିଛନ୍ତି, ଆଉ ଏବେ ଆସୁଛି ୟସ୍। ୟସ୍କୁ ନେଇ ସେମାନେ ବେଶ ଭୟଭୀତ, କାରଣ କ'ଣ କରିବେ, କେମିତି ରହିବେ, ବର୍ଷା ପବନ ଯଦି ଆସେ ସେମାନେ କେଉଁଠିକି ଯିବେ। ମୁଣ୍ଡ ଉପରେ ଯେଉଁ ଛାତଟି ଅଛି ସେ ତ ଛାତ ନୁହେଁ, କେବଳ ପଲିଥିନ୍ ଟଣାଯାଇଛି, କେତୋଟି ବାଉଁଶ ହିଁ ଯାହା ଲାଗିଛି। ଆଉ ଏ ପଲିଥିନ୍ ବି ଯେ ବର୍ଷା ପବନକୁ ରୋକିପାରିବ ସେମାନେ ସେଥିପାଇଁ ମଧ୍ୟ ସନ୍ଦିହୀନ ନା। ଏପର୍ଯ୍ୟନ୍ତ ସେମାନଙ୍କୁ ପକ୍କା ଘରଟିଏ ମିଳିଛି ନା ଘର ସଜଡ଼ା, ବା ଫନି ଯେ ଫନିରେ ବି ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ ସେ କ୍ଷତିଗ୍ରସ୍ତ ପଇସା ବି ମିଳିଛି, ଯେଉଁଥିପାଇଁ ସେମାନେ ଆଜି ଏଭଳି ଅବସ୍ଥାରେ ରହିଛନ୍ତି। ଆମ ସେଥିରେ ରହିଛନ୍ତି କିଛି ଫନି କ୍ଷତିଗ୍ରସ୍ତ, ଯେଉଁମାନେ ୟସ୍କୁ ନେଇକି ମୋତେ ବେଶ ଭୟଭୀତ। ତାଙ୍କ ସହିତ ଆଲୋଚନା କରିବା କ'ଣ କହୁଛନ୍ତି ଜଣେ ମାଉସୀ, ମାଉସୀ କ'ଣ କହିବେ, କେତେ ଭୟଭୀତ ଆପଣ? ଆଉ ଭୟଭୀତ କ'ଣ, ଗୁହାର ମଝିରେ ତ ଅଛି ଜରି ଖଣ୍ଡେ ପକେଇକି, ପବନ ଯଦି ଆସିବା ଆମକୁ ଉଡ଼େଇ ନେଇଯିବ, ଆଉ ବୁଢ଼ା ବୁଢ଼ୀକି ଉଡ଼େଇକି ନେଇକି ଯିବ, ଆଉ ଆମେ ଆଉ କ'ଣ କରିବୁ। ବାତ୍ୟା ୟସ୍କୁ ନେଇ କେତେ ଡରୁଛନ୍ତି? ଆଉ ଡରିବୁ, ଆଉ କେମିତି କ'ଣ ରହିବୁ, ଆଉ ଭୋକ ନାହିଁ କି ଶୋଷ ନାହିଁ, କେମିତି କ'ଣ କରିବୁ। ମାନେ ତୁମକୁ ଘର ମିଳିଛି? ନା, ଘର ପରା କହିଲି ପରା ଇନ୍ଦିରା ଆବାସ ଆସିଲା, ତିନି ଥର ଇନକ୍ୱାରୀ କରିକି ଗଲେ ଆଉ ସେଠୁ ଆସିଲା କ'ଣ ଇନ୍ଦିରା ଆବାସ, ଏ ସରପଞ୍ଚ ନମନ ହେରିକା କହିଲା ତୁମର ଇନ୍ଦିରା ଆବାସ ଆସିଛି, ଆଉ 20,000 ଟଙ୍କା ଦେଲେ ଆମେ ଦେବୁ। ସରପଞ୍ଚ କହିଲା କାହିଁକି ଆମର ବିକି ଦେଉନୁ ତାକୁ, କାହିଁକି 20,000 ମାଗୁଛୁ, ଆମେ ବିକି ଦେଉ 20,000 ତାକୁ ନେଇଗଲେ। ମଶ ଯଦି ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀକୁ କହିବେ ନେବେ ବୋଲି, ପବନ ଯଦି ଜୋର ହୁଏ, କାରଣ କହୁଛନ୍ତି କି ମାନେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ ହେବ, ମାନେ ଭାବନ୍ତୁ କେତେ ଜୋରରେ ପବନ ହେବ, ଯଦି କହିବେ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ଯିବେ? ଆଜ୍ଞା, ଏଠି ଆଉ ବାତ୍ୟାସ୍ଥଳୀ ନାହିଁ, ସ୍କୁଲ ଘର ଭିତରେ ରହିଲେ ଏଇନେ COVID-19ରେ ଏଇନେ ଯେଉଁମାନେ ରହିବେ ସବୁ, ଏପଟେ ବାତ୍ୟାରେ ମରିବୁ, ସେପଟେ ସ୍କୁଲ ଘରେ ରହିଲେ ବି ମରିବୁ, କାରଣ କାହାଠି କରୋନା ଅଛି କ'ଣ ଅଛି ଏଗୁଡ଼ାକ କିଛି ଜାଣି ହେବନି, ସମସ୍ତେ ଏକାଠି ହେଇଯିବୁ। ଏପଟେ ବାତ୍ୟାରେ ଗଛ ମୂଳେ ରହିଲେ ଗଛପତ୍ର ଭାଙ୍ଗିବ ମରିବୁ, ଏପଟେ ଘରଦ୍ୱାର ନାହିଁ, ଚାରି ଚାରି ଥର ଫଟୋ ଉଠାଇଲେ, ଛିଡ଼ା କଲେ, ଫଟୋ ଉଠାଇକି ନେଲେ, କହିଲେ ତୁମର ସବୁ ଇନ୍ଦିରା ଆବାସ ମିଳିବ, ଯାହା ମିଳିବ, କିନ୍ତୁ ଆମେ 12-14 ଜଣ ପରିବାର କିଛି ନାହିଁ। ଆଜ୍ଞା, ବହୁତ ଲୋକ ଅସୁବିଧାରେ ଅଛନ୍ତି, ମୁଁ ଗୋଟେ ଲୋକ ଆଜ୍ଞା, ମୋର ମୋ ଗୁହାଳ ନାହିଁ, ବିଜୁ ପକ୍କା ଘର କାଟି ଦେଇଛନ୍ତି, ଇନ୍ଦିରା ଆବାସ କାଟି ଦେଇଛନ୍ତି, ମୁଁ ଭାରି ଅବସ୍ଥାରେ ଆଜ୍ଞା ପଡ଼ିଛି। ରାସନ କାର୍ଡ଼ ଏକା ମିଳିଛି? ଆଜ୍ଞା, କିଏ ରାସନ କାର୍ଡ଼ କିଛି ନାହିଁ। କ'ଣ କହୁଛନ୍ତି, କାହିଁ ମିଳିନି? ଆଜ୍ଞା, ଏ ବା କାଟିଦେବୁ କହୁନ୍ତୁ, ଆମେ ତୁମର ବଡ଼ ଲୋକ ହେଇଛନ୍ତି ବୋଲି ଆମକୁ କହିକି ବର୍ତ୍ତମାନ କାଟିଦେଉଛନ୍ତି। ଆଚ୍ଛା, ତ କହୁଛନ୍ତି କି ବହୁତ ଲୋକଙ୍କର ଯେଉଁମାନଙ୍କର ପଇସା ଅଛି ମାନେ ଭଲ ଘର ସେମାନଙ୍କୁ ମିଳିଛି, କେମିତି ପ୍ରାୟ କେତେ ଲୋକଙ୍କୁ ଏମିତି ମିଳିଛି, ଅଭିଯୋଗ କରିଛନ୍ତି କେତେବେଳେ? ଆଜ୍ଞା, ଆମେ ବ୍ଲକରେ ସେଇଟା କେତେ ମିଳିବୁ ଯେ, ଆମେ ବ୍ଲକ ଯେ ଆମ କଥା ଆମେ ଆଜ୍ଞା ଜଣେଇଲୁ, ଆମ କଥା ଜଣେଇଲେ ଆମ କଥା କିଏ ଶୁଣୁନାହାନ୍ତି। ଆମର ଘର ଭାଙ୍ଗି ଯାଇଛି, ଆମେ ପଲିଥିନ୍ ଟାଣିକି ରହିଛୁ, ଆଉ ଗୁହାଳ ଭାଙ୍ଗିଗଲା, ଗାଈ ଗୋରୁ ବାହାରେ ପଡ଼ିଛନ୍ତି, ଆଉ କ'ଣ କରିବୁ, ଏମିତି ହେଇକି ରହିଛୁ। ଅଭିଯୋଗ କରିଛନ୍ତି ମାଉସୀ? ଆଜ୍ଞା, କ'ଣ କହୁଛନ୍ତି? ସେ ପଲିଥିନ୍ ଟାଣିକି ରହିଛୁ ଏଇ ଘର ଆମର, ମାନେ ଏପର୍ଯ୍ୟନ୍ତ ଘରଟେ ବି ଦେଉନାହାନ୍ତି, ଆପ୍ଲାଏ କରିଛନ୍ତି ଆପଣ? ଆପ୍ଲାଏ ହେଇଛି, ସରପଞ୍ଚ 2 ଥର ଆସିଛି ଇନ୍ଦିରା ଆବାସ, ସରପଞ୍ଚ ବାବୁ କହିଲେ ତୁମର ହଁ ହେଇଯିବ, ଆଡ଼େ ହେଇଯିବ, ଆଉ ନା ତୁମର କଟିଯାଇଛି, ଏମିତି ସବୁ କହିଲେ। ସେଟା ଆମ ପାଇଁ ନାହିଁ, ବଡ଼ ଲୋକଙ୍କ ପାଇଁ ସବୁ ଅଛି, କିନ୍ତୁ ଗରିବ ପାଇଁ କିଛି ନାହିଁ। ଆଉ 10 ଥର ଲେଖାଏଁ ଆସିକିରି ସବୁ ଇନକ୍ୱାରୀ କରିକିରି ବାତ୍ୟାରେ ଏପଟେ ସେପଟେ ଗୁହାଳ ଘର ଦୁଠାକୁ ଧରି ରୋଷେଇ ଘର ପର୍ଯ୍ୟନ୍ତ ବାହାରେ ରୋଷେଇ କରିକିରି ଚାଳିଆ କରିକିରି ଖାଇଲୁ। ଆଉ ବୁଢ଼ାବୁଢ଼ୀଙ୍କ ତ ଚାଉଳ ଭତ୍ତା, ଖାଲି ଭତ୍ତା ଖଣ୍ଡିଆ ଜାଣ ମିଳୁଛି, ବୁଢ଼ାବୁଢ଼ୀଙ୍କର ବାପା ତ ଅନ୍ଧ, ଆଉ କିଛି ତ ନାହିଁ, ଆଉ କ'ଣ। 10,000 ଆଗେ ମୋତେ ମିଳିଥିଲା, ମିଳିଲା ପରେ ବର୍ତ୍ତମାନ 10,000 ମୁଁ ଉଠାଇଲି, ତା'ପରେ 85,000 ଆସିଲା, 85,000 ଆସିଲା ପରେ ତୋର ମାସେ ବ୍ରେକ୍ ହେଇକି ଟଙ୍କାର ବ୍ୟାଙ୍କରେ ରହିଲା, ମୋତେ କହିଲେ କାଲି ଆସେ ପରଦିନ ଆସେ ଏମିତି କରି, ବର୍ତ୍ତମାନ ଯିଏ ଆମ ଜିଲ୍ଲା ପରିଷଦ ପୁଅ କହିଲେ ତା'ପରେ ତୁମେ ଯାହା ଆକାଉଣ୍ଟ ତୁମେ ଦେଖିବ, ଆକାଉଣ୍ଟ ଦେଖିଲେ ତୁମେ ପଇସା ପଳେଇ ଆସିତ। 10 ଥର ଗଲି ଆକାଉଣ୍ଟକୁ, ବର୍ତ୍ତମାନ ମ୍ୟାନେଜର ବିଗିଲା, କହିଲା ତୁମ ଟଙ୍କା ପଇସା ଆସିନି, କାହିଁକି ଗୋଟେ ଜାମ୍ କରୁଛ, ଗୋଟେ ଫାଷ୍ଟ ଚଳୁଛ, ଭଲ ଧର ତ ମୋତେ ମେଲାକୁ କାଢ଼ିଦେଲେ, କରିଦେଲେ ତା'ପରେ ମୋ ଘର ଟାଇମ୍ ରହିଲି, ତା'ପରେ କହିଲି ତୁ ବିଜେଡ଼ିରେ ମିଶି, ବ୍ଲଡ୍ ଆଜ୍ଞା ଦେଲି, ବ୍ଲଡ୍ ଦେଇକି ବର୍ତ୍ତମାନ ବିଜେଡ଼ିରେ ମିଶିଲି, ଟଙ୍କା ପଇସା ମୋତେ କିଛି ମିଳିଲାନି, ଆଉ ଘର ଭଙ୍ଗା ଟଙ୍କା। ଆପଣଙ୍କ ଦଳ ବି ବଦଳିବାକୁ ପଡ଼ିଲା, ବାଧ୍ୟ କରାଗଲା? ବାଧ୍ୟ କରାଗଲା। ସାଙ୍ଗାତିକ ଅଭିଯୋଗ? ହଁ। କ'ଣ କହିକି ଆପଣଙ୍କ ଦଳରେ ମିଶିଲେ? ମୋତେ କହିଲେ ବିଜେଡ଼ି, କଂଗ୍ରେସ ଥିଲି ମୁଁ, କଂଗ୍ରେସ ଲାଗି ମୋତେ ବିଜେଡ଼ି ମିଶା, କହିଲେ ଯଦି ବ୍ଲଡ୍ ଦେବୁ ତାହେଲେ ତୁ ବିଜେଡ଼ିରେ ମିଶିବୁ। ବିଜେଡ଼ିରେ ମିଶିବା, ବ୍ଲଡ୍ ଦେବା କ'ଣ ସମ୍ପର୍କ, କ'ଣ ଘର ମିଳିବା ସହିତ? ସେ କହିଲେ ମିଶିଲେ ତା ବିଶ୍ୱାସ କରି ତୁ ବିଜେଡ଼ିରେ ମିଶିଲୁ, ଆଉ ଦଳୀୟ ଭିତରେ ଟୋଟାଲି ଘର ଦିଆହେଉଛି। ହଁ, ତା'ପରେ କହିଲେ ତୁ ବିଜେଡ଼ି ମିଶିଲେ ତୋତେ ବ୍ଲଡ୍ ଦେବ, ବିଜେଡ଼ି ମିଶିବୁ, ବିଶ୍ୱାସ କରିବୁ, ତା'ପରେ ଟଙ୍କା 10,000 ମୋତେ ମିଳିଲା, ତା ବାଦ 85,000 ମୋ ଟଙ୍କା ବ୍ୟାଙ୍କରେ ଏବେ ରହିଲା, ତା'ପରେ ମୁଁ ପଚାରିବା ଭିତରେ ମୋତେ ଯାଇ କହିଲେ ଯେ କହିଲେ ତୁମେ ବ୍ୟାଙ୍କ ଯାଇ ଦେଖ। ଅର୍ଥାତ୍ ଦଳ ବି ଛାଡ଼ିଲେ, ପଇସା ବି ଗଲା, ବ୍ଲଡ୍ ବି ଦେଲେ, ସବୁ ଗଲା, କିନ୍ତୁ କିଛି ମିଳିଲା, କିଛି ମିଳିଲାନି। ସେ 85,000 ରହିଲା, ମାସେ ଖଣ୍ଡେ ରହିଲା ସେ ବ୍ୟାଙ୍କରେ ଟଙ୍କା, ତା'ପରେ ମୋତେ ମ୍ୟାନେଜର ଲାଷ୍ଟ କଲା ତୁମ ପଇସା ପତ୍ର କିଛି ତୁମେ ତୁମେ ମେଲକୁ ବାହାର, ମେଲକୁ ବାହାରିକି ଆଗେ ଆସିଲି। ବାତ୍ୟା ହେଉଛି, ଏପଟେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, କରୋନା ପାଇଁ ସ୍କୁଲ ଡେଇଁ କେମିତି ଯିବୁ, କ'ଣ କରିବୁ, ସେମିତି ପିଲା ବି ସାଥିରେ ଅଛନ୍ତି ଛୋଟ ପିଲା, କ'ଣ କରିବୁ, ଘର ନାହିଁ, ଦ୍ୱାର ନାହିଁ, ପାଲ ପକେଇକି ଅଛୁ।
ରୋଷେଇବାସ ଖାଇବା ପିଇବା କେମିତି କ'ଣ କରୁଛନ୍ତି? ବର୍ଷା ଟାଇମ୍ରେ ଆମେ ରୋଷେଇ କରୁଛୁ ଖାଉଛୁ, ଜରି ଫରି ଟିକେ ପକାଇକି ବହୁତ ଅସୁବିଧା ହେଉଛି। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଫନି ବାତ୍ୟାକୁ 2 ବର୍ଷ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କୁ ମିଳିନି କ୍ଷତିପୂରଣ। ଏବେ ଆସୁଛି ୟସ୍, ଯାହାକୁ ନେଇ ଲୋକମାନେ ବେଶ ଭୟଭୀତ। ପକ୍କା ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ୍ ଠାରୁ ନେଇ ପଞ୍ଚାୟତ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଏମାନେ ନିରାଶ, କିନ୍ତୁ ଏମାନଙ୍କୁ ନା ମିଳୁଛି କ୍ଷତିପୂରଣ, ନା ମିଳୁଛି ଖଣ୍ଡିଏ ପକ୍କା ଘର। ଏବେ ଦେଖିବାର କଥା କି ଏମାନଙ୍କୁ କେବେ ମିଳୁଛି ଖଣ୍ଡିଏ ପକ୍କା ଘର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା। ନାଲିହଣାରୁ କ୍ୟାମେରା ପର୍ସନ୍ ଲକ୍ଷ୍ମଣ ଡାକୁଆଙ୍କ ସହିତ ଦୁର୍ଗା ମାଧବ ପରିଡ଼ା ଓ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।